ना ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର, ନା ଅଛି କୌଣସି ସରକାରୀ ସହାୟତା। ଭଙ୍ଗା ଦଦରା ଘରେ ପଲିଥିନ ଟାଣି ଉମା ବେହେରାଙ୍କ ପରିବାର ବାରମ୍ବାର ଘରଟିଏ ପାଇଁ ଆବେଦନ କଲେ ମଧ୍ୟ ଆଜି ଯାଏଁ ମିଳିପାରିନି ଘର। ସେପଟେ ବୋଝ ଉପରେ ନଳିତା ବିଡ଼ା ଭଳି ଦାଉ ସାଜିଛି ପୁଅ। ଦିନକୁ ଦିନ ଆଖି ଫୁଲିବା ସହ ଆଖିକୁ କିଛି ଦେଖାଯାଉନି। ଆଠ ମାସ ତଳେ ସ୍କୁଲ ପରିସରରେ ଖେଳିବା ସମୟରେ ଆଖିରେ ଆଘାତ ଲାଗିଥିଲା। ପରିବାର ଲୋକେ ଖବର ପାଇ ଆଠ ମଲ୍ଲିକ ଡାକ୍ତରଖାନାରେ ଚିକିତ୍ସା କରିବାକୁ ଆଣିଥିଲେ, କିନ୍ତୁ ଡାକ୍ତରଖାନାରେ ଥିବା ଚକ୍ଷୁ ବିଭାଗ ଅଚଳ ହୋଇପଡ଼ିଥିବାରୁ ଧାର କରଜ କରି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କଲେ, କିନ୍ତୁ ଆଖିଟି ଭଲ ହେବା ପରିବର୍ତ୍ତେ ଦିନକୁ ଦିନ ଆଖିଟି ଫୁଲିବାକୁ ଲାଗିଛି। ସ୍ୱାମୀ ପେଶାରେ କମାର ହୋଇଥିବାରୁ ଦିନକୁ ଯାହା ରୋଜଗାର କରନ୍ତି ସେଥିରେ ଚାରି ପ୍ରାଣୀ କଷ୍ଟରେ ଚଳୁଥିବା ବେଳେ ଏତେ କଷ୍ଟ ପରେ ମଧ୍ୟ ପୁଅ ଠିକ ହେଉନଥିବା କହିଛନ୍ତି ଉମା। ମୁଇଁ ତ ଆଜ୍ଞା ଗରିବ ଲୋକ, ମୋ ଛୁଆ ପାଠ ପଢି ଯାଇଥିଲା, ପାଠ ପଢାରେ କ'ଣ ହେଲା କ'ଣ ନାହିଁ ମୁଁ ତ କିଛି ଜାଣିନାହିଁ, କି ମାଷ୍ଟରମାନେ ବି କିଛି ରେଷ୍ଟ ନେଲେ ନାହିଁ କି କିଛି ନାହିଁ, ମୋତେ ବି ଆସିକି ଘରେ କିଛି କହିଲେ ନାହିଁ, ସେମିତି କହିଲେ ନାହିଁ। ମୁଇଁ ବୋଲିକି ହଉ କିଛି ତ କହିଲେ ନାହିଁ ବୋଲି ଆଉ ଅନୁଗୁଳ ନେଇଥିଲେ, ଅନୁଗୁଳରୁ ଫେରି ଆଣିଲୁ, ପଇସା ପତ୍ର ବହୁତ ଖର୍ଚ୍ଚ କଲୁ, ତଥାପି ଭଲ ହେଇପାରିଲା ନାହିଁ। ସଫଲେଟ୍ ପାଖକୁ ଯାଇଥିଲି, ସଫଲେଟ୍ର ବି ରିକ୍ସ ନେଲା ନାହିଁ, କି ସବୁ ଡକୁମେଣ୍ଟ ଦେଇଥିଲି, ଡକୁମେଣ୍ଟ ବି କିଛି ଆଉ ରିକ୍ସ ନେଲା ନାହିଁ, କିଛି ନାହିଁ। ଦୁଇ ଥର ଗଲୁ, ଦୁଇ ଥର ଯାଏ ଫେରି ଆଇଲୁ, ଆଉ କ'ଣ କରିବୁ ଆଜ୍ଞା, ଆମେ ତ ଗରିବ ଲୋକ, ଶାଳ କଲେ ଯାଇ ଖାଇବୁ, ଘର ଭଙ୍ଗା ଘର, ଘର ନାହିଁ କି ଦ୍ୱାର ନାହିଁ, ଆମେ କ'ଣ କରିବୁ ଆଜ୍ଞା, କିଛି ତ ନାହିଁ ଆମ ପାଖରେ, କଲେ ଯାଇ ଖାଇବୁ, ଏଇ ଶାଳ କାମ କଲେ ଯାଇ ଖାଇବୁ, ନହେଲେ ଗରିବ ତ ଆମେ ପୁରା ଗରିବ, ଆମେ କୁଆଡ଼ୁ ପଇସା ପତ୍ର ଆଣିବୁ ଯେ ମୋ ପୁଅକୁ ଆମେ ଭଲ କରିବୁ। ବାବୁ ଆମର ପାଠ ପଢ଼ିବାକୁ ଯାଇଥିଲେ, କବାଟରେ ସେ ଯେଉଁ ଦୁଇଟି ଛୁଆ ଖେଳୁଥିଲେ, ସେଇ ଛୁଆ ଜଣଙ୍କ ଯେଉଁ ବାଡ଼େଇ ଦେଇଛି ତା ଆଖି ଉପରେ ପ୍ରଭାତଟି ପଡ଼ିଛି, ଆଖିରେ ପ୍ରଭାତ ପଡ଼ିବା ହେତୁ ବ୍ରେନ୍ ଉପରେ ତାର ମାଡ଼ଟି ହେଇଛି ହେଲା। ତେଣୁକରି ପଇସାପତ୍ର ଅଭାବରେ ମାନେ ଆମେ କୌଣସି ଚିକିତ୍ସା ତାର କରିପାରୁନାହିଁ, ତେଣୁକରି ଆମେ ସପୋଲେଟରକୁ ହିଁ ମାନେ ଦରଖାସ୍ତ କରି ଜଣେଇଥିଲୁ କିଛି ଅଭିଯୋଗ ଆମର ଶୁଣିବେ ବୋଲି, ତେଣୁକରି ସେ ପଦକ୍ଷେପ କିଛି କରିଲେ ନାହିଁ ଏପର୍ଯ୍ୟନ୍ତ। ଆମେ ଚାହୁଁଛୁ ସରକାର ତରଫରୁ ତାର ଆଖି ପ୍ରତି କିଛି ଟ୍ରିଟମେଣ୍ଟ ସାହାଯ୍ୟ ମିଳୁ। ଅନ୍ୟ ପକ୍ଷରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କଲେ ମଧ୍ୟ ଫଳ ଶୂନ। ସାମର୍ଥ୍ୟ ନଥିବାରୁ ପିଲାଟିକୁ ଚିକିତ୍ସା ଯୋଗାଇ ପାରୁନାହାନ୍ତି ଉମା, ଯାହାଫଳରେ ଭାଗ୍ୟକୁ ଆଦରି ସେମିତି ପଡ଼ି ରହିଥିବା କହିବା ସହ ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତୁ ବୋଲି କହିଛନ୍ତି ଗ୍ରାମବାସୀ। ସ୍କୁଲରେ ଯାଇଥିଲା ପାଠ ପଢିବା ପାଇଁ, ପାଠରେ ପଢ଼ିଲା ଭିତରେ ଖାଇ ଛୁଟି ଟାଇମ୍ରେ ବସିଥିଲା, ତାକୁ ଗୋଟେ ମୁଣ୍ଡ ବୁଲା ଭିତରେ ଆସିକିନା ଗୋଟେ ପିଲା ତୁମ କବାଟଟା ବାଡ଼େଇଦେଲା, ଯେଉଁ ବାଡ଼େଇ ଦେଇଛି ଆଖି ମାଡ଼ ହେଲା। ଆ ଯାଇଥିଲୁ ଆଉ ସାର୍ ସବ୍ କଲେକ୍ଟର ପାଖକୁ ଯାଇଥିଲି, ଆସିକିନା ତୁମ ତାପରେ ଯେ ମୁଁ ଆଡ଼ଭୋକେଟ୍ ବି ଆସିଥିଲେ, ସେ ବି ଯେ ମୁଁ ଇଏ କରିକି ପଟାପଟ ନେଇଗଲେ, ତାପରେ ଯେ ମୁଁ ଦୁଇ ଥର ଖଣ୍ଡେ ନେଇଗଲୁ ଅନୁଗୁଳ ଯାଇକିନା, ଆଉ କିଛି କହିଲେ କି ଆମେ ଦେଖିବା ନେଇକି ଯିବା ଇଏ କରିବା ବୋଲି, ଆଉ କିଛି କିଛି ନାହିଁ ଆମ ହାତରେ ପଇସା ବି ଗୋଟେ ଏମାନେ ପିଲାବେଳେ ଆସିକି ତା ବାପା ଅମୂଳ ସବୁ ଏଠି କାମ୍ବା ରାସ୍ତାରେ କରୁଛନ୍ତି, ସବୁ କଲେ ଖାଉଛନ୍ତି ନହେଲେ ତ ନାହିଁ। ପିଲାଟି ତା ସ୍କୁଲରେ ପାଠ ପଢ଼ୁଥିଲା, କ'ଣ ମୁଁ ଶୁଣିଲି ପିଲାଟି ପାଠ ପଢ଼ୁଥିଲା, କ'ଣ ପିଲା ପିଲା ଖେଳା ଖେଳି ହେଲା ଭିତରେ କ'ଣ ସେ ଡୋର ତାର ବାଡ଼େଇଗଲା, ବାଡ଼େଇଲା ପରେ ସେ ଘରକୁ ଆସିଲା, ଘରକୁ ଆସିଲା ପରେ ଆସ୍ତେ ଆସ୍ତେ ତାର ସେଇଟା କ'ଣ ଫୁଲିଲେ, ତାପରେ ମୋତେ ଦିନେ ଆସି କହିଲେ ପିଲାଟି ମେଡ଼ିକାଲ ଦେଖ, ମେଡ଼ିକାଲ ଦେଖା ଚେକ୍ ଚେକ୍ କରେଲି, ସେଇଟା କ'ଣ ଦିନକୁ ଦିନ ଆହୁରି ଫୁଲା, ତ ଇଏ ଗରିବ ଲୋକ ଆମର ପଇସା ଧାର କରଜ ଗୁଡ଼ାଏ କରିଦେଇଛି, ତଥାପି ମଝିରେ ଧାର ପାର କରଜ କରିଥିଲି, ପିଲାକୁ ନେଇକି ଆଡ଼େ ଫୁଲବାଣୀ ସାଇଡ଼୍ ହେଇଥିଲା, ଅନୁଗୁଳ ସାଇଡ଼୍ ନେଇଯାଇଥିଲା, ହେଲେ ଠିକ୍ ହେଲା। ଘରେ ସେ ଯେଉଁ ଘରେ ଯେଉଁ ଦେଖିଲେ ଦୁଃଖ ଲାଗୁଛି ଭାରି, ମାନେ ସେ ଛୋଟ ଛୁଆ ଦେଖିଲା ଦେଇକି ସେ ମାନେ ସେଇଟା ପଲିଥିନ ପକେଇ ଉପରେ ପକେଇ, ଆପଣ ଯାଇ ଦେଖିଲେ ଜିନିଷଟା କେମିତି ହେବ, ଦେଖିଲେ ଆପଣଙ୍କୁ କେମିତି ଦୁଃଖ ଲାଗିବ, ସେ ଯେଉଁ ଅବସ୍ଥା ସେ ରହୁଛି, ଯଦି ପ୍ରଶାସନ କେମିତି ବି ନଜର ପଡ଼ୁନି ସେଟା ଦୁଃଖ ଲାଗୁଛି ଆମମାନଙ୍କୁ, ସେ ଗୋଟେ ଗରିବ ଲୋକ ଏତେଥର କେତେଥର ସେ ଯିବ ସେ ସପ୍ଲେଟ୍ ରହୁଛି, କହିକି ଥକିକ୍ରାନ୍ତ ଥାଏ ନିରୁପା ହେଇ ସେଇଠି ରହୁଛି, ଆମେ ଦେଖୁଛୁ ଆମେ କ'ଣ କରିବା। ଦିନକୁ ଦିନ ଅନ୍ଧାରକୁ ଗତି କରୁଛି ନାବାଳକର ଜୀବନ, ଯେଉଁ ବୟସରେ ଖେଳକୁଦ କରିବା କଥା ଅସହ୍ୟ ଯନ୍ତ୍ରଣା ସହୁଛି, ବିଛଣାରେ ଶୋଇ ଶୋଇ ଛଟପଟ ହୋଇ ଜୀବନ ଅତିବାହିତ କରୁଛି ନିଷ୍ପାପ ବାଳକ, ଏବେ ସରକାରୀ ସହାୟତା ଅପେକ୍ଷାରେ କଷ୍ଟ ପାଉଥିବା କୁନି ଜୀବନ ଓ ତା ପରିବାର। ଅନୁଗୁଳ ଆଠ ମଲ୍ଲିକରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।